କାଟୁଛି ସତରେ। ମୋ ପୁଅର ଅଣ୍ଟା କାଟୁଛି ଆଜି। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ଏବେ ୟୁଟ୍ୟୁବ ବବୁଲୁ ତୁ ନୂଆ ଟୋପିଟା ପିନ୍ଧୁନୁ। ନୂଆ ଟୋପି ଯେଉଁ ରଖିଛୁ ପିନ୍ଧେ। ବବୁଲୁ ଗୋଟେ ମଗେଇଛି ମିନ୍ତ୍ରାରୁ। ଦେଖନ୍ତୁ କ୍ୟାପ୍ କେମିତି ପିନ୍ଧୁଛି। ଉପରେ କ୍ୟାପ୍ କରିକି ପିନ୍ଧେ କ୍ୟାପ୍। ପଛ ଆଡ଼ୁ ମୋଡ଼ି ଦେ। ଉପରକୁ ଆଉ ଟିକେ ଟେକି ଦେ। ଆଉ ଟିକେ ଉପରକୁ ଟେକି ଦେ। ଦେଖିଲ ମୋ ପୁଅ ଦାନ୍ତ ଦେଖାନି, ଭଲ ଦେଖାଯାଉନି। ସମସ୍ତେ ନମସ୍କାର କର। କହ କିଛି। ଆଜି କ'ଣ ପାଠ ପଢ଼ା ଚାଲିଛି? ଆଜି ଆମର ଇଂଲିଶ ପଢ଼ା ଚାଲିଥିଲା 7 ଚାପ୍ଟର। କେଉଁ କ୍ଲାସ୍ର? 4 କ୍ଲାସ୍। ପଢ଼ି ସାରିଛ? ହଁ। କ'ଣ ଖାଇଛ ଆଜି? ଛତୁଆ, ମ୍ୟାଗି। ଦେଖ ବହି କେମିତି ମେଲା ହେଇକି ପଡ଼ିଛି ତାର। ଦେଖୁଛ? ବହି କେବେ ମେଲା କରିକି ପକେଇବନି ହେଲା। ନମସ୍କାର କରିଦେ।